ନମସ୍କାର। ହିନ୍ଦୁ ପୁରାଣ ଅନୁଯାୟୀ ମହିଷାସୁର ଭୂତମାନଙ୍କ ରାଜା ଥିଲେ। ତାଙ୍କର ଅସୀମିତ ଶକ୍ତି ସହିତ ସେ ତିନୋଟି ଦୁନିଆରେ ହଇଚଇ ସୃଷ୍ଟି କରିବା ଆରମ୍ଭ କଲେ। ଏହାକୁ ଶେଷ କରିବା ପାଇଁ ଦେବତାମାନଙ୍କ ଶକ୍ତି ସହିତ ମା ଦୁର୍ଗା ଜନ୍ମ ନେଇଥିଲେ, ଯିଏ ମହିଷାସୁରକୁ ହତ୍ୟା କରିଥିଲେ। କିନ୍ତୁ ମହିଷାସୁର ଏହା କେବଳ କାହାଣୀ ନୁହେଁ। ଦେଶରେ ଅନେକ ଅଂଶ ଅଛି ବୋଲି ସେମାନେ ଯେଉଁଠାରେ ମହିଷାସୁର ପୂଜା କରାଯାଏ। କିଛି ଆଦିବାସୀ ତାଙ୍କୁ ପୂର୍ବଜ ବୋଲି ଭାବନ୍ତି। କେତେକ ଅଞ୍ଚଳରେ ମହିଷାସୁରା ଏକ ଦଳିତ ବୋଲି ବିବେଚନା କରାଯାଏ। ସର୍ବଶେଷରେ ମହିଷାସୁର ବିଷୟରେ ଆମେ ସମ୍ପୂର୍ଣ୍ଣ କାହାଣୀ ଜାଣିବା। ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀ ଜାଣିବା। ହିନ୍ଦୁ ପୁରାଣ ଅନୁଯାୟୀ ମହିଷାସୁର ଜଣେ ଭୂତ ଥିଲେ। ତାଙ୍କ ପିତା ରାମବା ଭୂତମାନଙ୍କ ରାଜା ଥିଲେ। ରାମବା ଏକ ମହିଷୀ ବୁଢ଼ାଙ୍କ ପ୍ରେମରେ ପଡ଼ିଗଲେ। ମହିଷାସୁରା ଉଭୟଙ୍କ ସନ୍ତାନ ଥିଲେ। ଏକ ମଣିଷ ଏବଂ ଏକ ବାଘ ମିଳନରୁ ଜନ୍ମ ହୋଇ ମହିଷାସୁରା ଯେତେବେଳେ ଚାହିଁବେ ମଣିଷ ହୋଇପାରନ୍ତି ଏବଂ ଯେତେବେଳେ ବି ଚାହିଁବେ ବାଘ ରୂପ ନେଇପାରନ୍ତି। ମହିଷାସୁରା ଭଗବାନ ବ୍ରହ୍ମାଙ୍କ ପାଇଁ କଠୋର ଅନୁତାପ କରିଥିଲେ। ତାଙ୍କ ଅନୁତାପ ପରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ତାଙ୍କୁ ଏକ ଖୁସି ମାଗିବାକୁ କହିଥିଲେ। ମହିଷାସୁରା ତାଙ୍କୁ ଏକ ବର ଦେବା ପାଇଁ କହିଥିଲେ। ମହିଷାସୁରାକୁ ଯେ କୌଣସି ଦେବତା କିମ୍ବା ଭୂତ ତାଙ୍କୁ ପରାସ୍ତ କରିପାରିବେ ନାହିଁ। ଏହି ବର ବ୍ରହ୍ମାଙ୍କ ଠାରୁ ସେ ଲାଭ କରିଥିଲେ। ବ୍ରହ୍ମାଙ୍କ ଠାରୁ ଲାଭ ପାଇବା ପରେ ମହିଷାସୁରା ଜଣେ ଅତ୍ୟାଚାରୀ ହୋଇଗଲେ। ସେ ଦେବଲୋକରେ ହଇଚଇ ସୃଷ୍ଟି କରିବା ଆରମ୍ଭ କଲେ। ସେ ସ୍ୱର୍ଗକୁ ଜୟ କରି ସ୍ୱର୍ଗକୁ କାବୁ କଲେ। ବ୍ରହ୍ମା, ମହେଶ୍ୱରଙ୍କ ସମେତ ସମସ୍ତ ଦେବତା ଚିନ୍ତିତ ହେଲେ। ମହିଷାସୁରକୁ ହତ୍ୟା କରିବା ପାଇଁ ମାତା ଦୁର୍ଗା ସମସ୍ତ ଦେବତାଙ୍କ ଶକ୍ତି ସହିତ ଜନ୍ମ ହୋଇଥିଲେ। ସମସ୍ତ ଦେବତା ସେମାନଙ୍କ ଅସ୍ତ୍ର ମାତା ଦୁର୍ଗାଙ୍କୁ ଦେଇଥିଲେ। ଭଗବାନ ଶିବ ତାଙ୍କ ଅସ୍ତ୍ର ଦେଇଥିଲେ, ଭଗବାନ ବିଷ୍ଣୁ ତାଙ୍କ ଚକ୍ର ଦେଇଥିଲେ, ଇନ୍ଦ୍ର ତାଙ୍କ ବଜ୍ରପାତ ଏବଂ ଘଣ୍ଟି ଦେଇଥିଲେ। ସେହିଭଳି ସମସ୍ତ ଦେବତାଙ୍କ ଅସ୍ତ୍ର ଶସ୍ତ୍ର ସଜ୍ଜିତ ମାତା ଦୁର୍ଗା ସିଂହ ଉପରେ ଚଢ଼ି ମହିଷାସୁରକୁ ହତ୍ୟା କରିଥିଲେ। ଦେବୀ ଦୁର୍ଗା ଏବଂ ମହିଷାସୁର ଏବଂ ତାଙ୍କ ସୈନ୍ୟ ମଧ୍ୟରେ ପ୍ରବଳ ଯୁଦ୍ଧ ହୋଇଥିଲା। ଦେବୀ ଦୁର୍ଗା ମହିଷାସୁରକୁ ହତ୍ୟା କଲେ ଏବଂ ଦେବତାମାନଙ୍କୁ ତାଙ୍କ ଅତ୍ୟାଚାରରୁ ମୁକ୍ତ କଲେ। ମହିଷାସୁରା ହତ୍ୟା ହେତୁ ମାତା ଦୁର୍ଗା ମହିଷାସୁରା ମର୍ଦ୍ଦିନୀ ଭାବେ ପରିଚିତ। କେତେକ ଆଦିବାସୀ ଏବଂ ଦଳିତମାନେ କାହିଁକି ମହିଷାସୁରକୁ ସେମାନଙ୍କ ପୂର୍ବଜ ବୋଲି ଭାବନ୍ତି, ଆସନ୍ତୁ ଆଲୋଚନା କରିବା। ମହିଷାସୁରା କିଛି ଆଦିବାସୀ ଏବଂ ଦଳିତ ଅଞ୍ଚଳରେ ଏକ ଦେବତା ଭାବେ ପରିଗଣିତ ହୁଏ। ଏହି ଅଞ୍ଚଳରେ ଆଦିବାସୀ ଏବଂ ଦଳୀୟ ମାନେ ତାଙ୍କୁ ସେମାନଙ୍କ ପୂର୍ବଜ ଭାବେ ବିବେଚନା କରନ୍ତି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର କେତେକ ଆଦିବାସୀ ଅଞ୍ଚଳରେ ମହିଷାସୁରା ପୂଜା କରାଯାଏ। ସେମାନେ କହିଛନ୍ତି ଯେ ଦେବୀ ଦୁର୍ଗା ତାଙ୍କୁ ପ୍ରତାରଣା କରି ହତ୍ୟା କରିଥିଲେ। ମହିଷାସୁରା ତାଙ୍କ ପୂର୍ବଜ ଥିଲେ ଏବଂ ଦେବତାମାନେ ଭୂତମାନଙ୍କୁ ନୁହେଁ ବରଂ ତାଙ୍କ ପୂର୍ବଜମାନଙ୍କୁ ହତ୍ୟା କରିଥିଲେ ବୋଲି ସେ କହି। ଅସୁର ନାମକ ଏକ ଜନଜାତି ଝାଡ଼ଖଣ୍ଡର ଗୁମଲାରେ ରୁହନ୍ତି। ଏହି ଲୋକମାନେ ମହିଷାସୁରକୁ ସେମାନଙ୍କ ପୂର୍ବଜ ବୋଲି ଭାବନ୍ତି। ଝାଡ଼ଖଣ୍ଡର ସିଂହବମ ଅଞ୍ଚଳରେ କେତେକ ଜନଜାତି ମଧ୍ୟ ମହିଷାସୁରକୁ ସେମାନଙ୍କ ପୂର୍ବଜ ବୋଲି ଭାବନ୍ତି। ଏହି ଅଞ୍ଚଳରେ ନବରାତ୍ରି ସମୟରେ ମହିଷାସୁର ଶହୀଦ ଦିବସ ପାଳନ କରାଯାଏ। ଏପରିକି ବଙ୍ଗଳା କାଶୀପୁର ଅଞ୍ଚଳରେ ମଧ୍ୟ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ମହିଷାସୁରର ଶହୀଦ ଦିବସକୁ ଅତି ଚମତ୍କାର ଭାବେ ପାଳନ କରନ୍ତି। ଅନେକ ସ୍ଥାନରେ ମହିଷାସୁର ଜଣେ ରାଜା ଭାବେ ପରିଗଣିତ ହୁଏ। ଅସୁର ଜନଜାତି ଲୋକମାନେ ନବରାତ୍ରି ସମୟରେ 10 ଦିନ ଶୋକ କରନ୍ତି। ଏହି ଅବଧି ମଧ୍ୟରେ କୌଣସି ରୀତିନୀତି କିମ୍ବା ପରମ୍ପରା ପାଳନ କରାଯାଏ ନାହିଁ। ଆଦିବାସୀ ସମ୍ପ୍ରଦାୟ ଲୋକମାନେ କହିଛନ୍ତି ଯେ ସେ ରାତିରେ ମହିଷାସୁରକୁ ହତ୍ୟା କରାଯିବା ପରେ ବିଶେଷ ସତର୍କତା ଅବଲମ୍ବନ କରାଯାଏ। କେତେକ ଆଦିବାସୀ ବିଶ୍ୱାସ କରନ୍ତି ଯେ ମହିଷାସୁର ପ୍ରକୃତ ନାମ ଥିଲା ହୁଦୁ ଦୁର୍ଗା। ସେ ଜଣେ ସାହସୀ ଯୋଦ୍ଧା ଥିଲେ। ମହିଷାସୁର ମହିଳାଙ୍କ ବିରୋଧରେ ଅସ୍ତ୍ର ଉଠାଇ ନଥିଲେ, ତେଣୁ ଦେବୀ ଦୁର୍ଗା ପ୍ରତାରଣା କରି ହତ୍ୟା କରିଥିଲେ। ଆଜି ବି ଆଦିବାସୀମାନେ ନିଜ ପିଲାଙ୍କୁ ମହିଷାସୁରର କାହାଣୀ କୁହନ୍ତି। ଆଦିବାସୀ ଏବଂ ଦଳିତ ପୁରାଣରେ ମହିଷାସୁରର କାହାଣୀ କ'ଣ, ଆସନ୍ତୁ ଆଲୋଚନା କରିବା, ସମ୍ପୂର୍ଣ୍ଣ ଭାବେ ଜାଣିବା। ସମ୍ପ୍ରଦାୟ ଅନୁଯାୟୀ ଯାହା ମହିଷାସୁରକୁ ଆଦିବାସୀ ବା ଦଳିତ ବୋଲି ବର୍ଣ୍ଣନା କରେ, ଏହା ହେଉଛି ଆର୍ଯ୍ୟ ଏବଂ ଅଣ ଆର୍ଯ୍ୟ ମଧ୍ୟରେ ଲଢ଼େଇ କାହାଣୀ। ଏହି କାହାଣୀ ଅନୁଯାୟୀ ପ୍ରାୟ 3000 ବର୍ଷ ପୂର୍ବେ ମହିଷାସୁର ଅଣ ଆର୍ଯ୍ୟମାନଙ୍କ ରାଜା ଥିଲେ। ସେହି ଅବଧିରେ ଅଣ ଆର୍ଯ୍ୟମାନେ ଭୂପାଲା ପୂଜା କରୁଥିଲେ। ମହିଷାସୁର ଅସୀମ ଶକ୍ତି ଥିଲେ। ସେ ନିଜ ଶକ୍ତିରେ ଅନେକ ଆର୍ଯ୍ୟ ରାଜାଙ୍କୁ ପରାସ୍ତ କରିଥିଲେ। ମହିଷାସୁର ଉତ୍ତର ଆର୍ଯ୍ୟ ଭାରତରେ ପ୍ରସିଦ୍ଧ ଥିଲେ। ସେହି ସମୟରେ ଜଣେ ରାଣୀ ଉତ୍ତର ଆର୍ଯ୍ୟ ଭାରତର ଏକ ଅଂଶ ଗ୍ରହଣ କରିଥିଲେ। ମହିଷାସୁରା ହରାଇଥିବା ସେହି ଆର୍ଯ୍ୟ ରାଜାମାନେ ସମସ୍ତେ ରାଣୀକୁ ମହିଷାସୁରା ବିରୁଦ୍ଧରେ ଯୁଦ୍ଧ କରିବାକୁ ପ୍ରାର୍ଥନା କରିଥିଲେ। ରାଣୀ ଯୁଦ୍ଧ ପାଇଁ ବିଭିନ୍ନ ଅସ୍ତ୍ର ଶସ୍ତ୍ର ସଜ୍ଜିତ ଏକ ଶକ୍ତିଶାଳୀ ସୈନ୍ୟ ସୃଷ୍ଟି କରିଥିଲେ, ଯେଉଁଠାରେ ମହିଷାସୁରାଙ୍କ ସୈନ୍ୟବାହିନୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେ ସୈନିକମାନଙ୍କ ଅଭାବ ଥିଲେ। ମହିଷାସୁରା ଅନୁଭବ କଲେ ଯେ ସେ ଜଣେ ରାଣୀଙ୍କୁ ଭେଟୁଛନ୍ତି, ହାରିପାରେ। ତଥାପି ସେ ବାର୍ତ୍ତା ପାଇଁ ରାଣୀଙ୍କ ନିକଟକୁ ନିଜର ଦୂତ ପଠାଇଥିଲେ। ରାଣୀ ମଧ୍ୟ କୌଣସି ବାର୍ତ୍ତାଳାପ ନ କରି ଦୂତକୁ ଫେରାଇଲେ। କିନ୍ତୁ ମହିଷାସୁର ବାରମ୍ବାର ବାର୍ତ୍ତା ପଠାଇବାକୁ ବାର୍ତ୍ତା ପଠାଉଥିଲେ। ସେତେବେଳକୁ ରାଣୀ ନିଜର ବିଶାଳ ସୈନ୍ୟ ସହିତ ମହିଷାସୁର ଉପରେ ଆକ୍ରମଣ କଲେ। ମହିଷାସୁରାଙ୍କର ମଧ୍ୟ ଏକ ଶକ୍ତିଶାଳୀ ସୈନ୍ୟ ଥିଲେ। ମହିଷାସୁର ଅନୁଭବ କଲେ ଯେ ସେ ଜିତିବେ, କିନ୍ତୁ ରାଣୀ ତାଙ୍କ ତ୍ରିଶୂଳ ସହିତ ମହିଷାସୁର ଛାତିରେ ବିନ୍ଧ କଲେ। ରାଣୀ ସେହି ସମୟ ମଧ୍ୟରେ ରାଣୀଙ୍କ ଗୃହପାଳିତ ସିଂହ ମହିଷାସୁରକୁ